2 ବର୍ଷ ପରେ ପୁଣି ଚର୍ଚ୍ଚାରେ କାଳିଆ। ଓଡ଼ିଶା ଚାଷୀଙ୍କୁ ମିଳିଲା କାଳିଆ ଯୋଜନାର ତୃତୀୟ କିସ୍ତି। 53 ଲକ୍ଷରୁ ଉର୍ଦ୍ଧ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଛନ୍ତି ରାଜ୍ୟ ସରକାର। ତେବେ ଆରମ୍ଭରୁ ହିଁ ବିବାଦ ଘେରରେ ରହିଥିବା କାଳିଆରେ କିନ୍ତୁ ଅନେକ ଯୋଗ୍ୟ ଚାଷୀ ବଞ୍ଚିତ ହୋଇଛନ୍ତି। ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ବରପଦର ଗାଁର ସୁରସିଂ ନିନା। କାଳିଆ ଯୋଜନାର ଆଧାରରେ ସହାୟତା ପାଇବା ପାଇଁ ସେ ଯୋଗ୍ୟ, ତେଣୁ ଅନେକ ଥର ଆବେଦନ ମଧ୍ୟ କରିଥିଲେ। କାଳିଆ ଟଙ୍କା ମିଳିବ ବୋଲି ପଞ୍ଚାୟତ ଅଫିସ କାନ୍ଥରେ ନାମ ବି ଅଛି, ହେଲେ ବିଡ଼ମ୍ବନା, ସୁରସିଂ ନିନାଙ୍କୁ ମିଳିନି କାଳିଆ ଟଙ୍କା। ସେହିପରି ଏ ହେଉଛନ୍ତି ବ୍ରହ୍ମଗିରି ବ୍ଲକର ଚାଷୀ ମୁରଲୀ ସାହୁ। ତାଙ୍କର ଚାଷ ଜମି ଅଛି, ଏପରିକି କାଳିଆ ଯୋଜନା ତାଲିକାରେ ନାଁ ମଧ୍ୟ ଉଠିଛି, ହେଲେ ମୁରଲୀଙ୍କୁ ବି ମିଳୁନି କାଳିଆ ସହାୟତା। ବରଗଡ଼ ଜିଲ୍ଲା କଳାପାଣି ଅଞ୍ଚଳର ଚାଷୀ ସୁରେଶ ନିକାଣ୍ଟିଙ୍କର ମଧ୍ୟ ସମାନ ଅବସ୍ଥା। କାଳିଆ ଯୋଜନାର ପ୍ରଥମ କିସ୍ତି ପାଇଁ ହିତାଧିକାରୀ ତାଲିକାରେ ତାଙ୍କ ନାଁ ଆସିଥିଲା, କିନ୍ତୁ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥିବା ବେଳେ ଦଳୀୟ ଭିତ୍ତିରେ କାଳିଆ ସହାୟତା ବଣ୍ଟାଯାଉଛି ବୋଲି ଅଭିଯୋଗ କରିଛନ୍ତି ସୁରେଶ। କାଳିଆ ଯୋଗାଣ ଅନଲାଇନ୍ କର ବୋଲେ ଭେଲେବୁଲ ବାରମ୍ବାର ହେଉଛନ୍, ନାଁ ମାନେ ନେଉଛନ୍, ପଞ୍ଚାୟତରେ ଆମର ନାଁ ମାନେ ଛପା ହେଇଥିଲା ବେଳେ ଛପା ହେଇସାରିଲା ପରେ ମାନେ ପଇସା ତମଟା ପଡ଼ିଯିବା ବୋଲୁଛନ୍, କିନ୍ତୁ ପ୍ରଥମ କିସ୍ତି ତ ବୋଲି କହିଲେ ଆଜି ସବୁବେଳେ ସରିଯାଉଛେ, ଫେନି ଭେଲ ଡବୁଲ ହେଉଛନ୍, ଫେନି ନାଁ ଗୋଟେ ଗୋଟେ ନେଉଛନ୍, ଚାଷୀର ତମର ଗୋଟେ ଏଇଟା ହେବା ବୋଲି କହୁଛନ୍, କାଣା ଯେ ବୁଝିନି ହେବାର ଆଜ୍ଞା। ଆର୍ ଯେ ପୋଛେ ତାଙ୍କର ପରିବାର ଭିତରେ ସମସ୍ତେ ତାଙ୍କର ଘର ଜାଗାରେ ଖାଲି ପୋଛନ୍, ବାକି ଆମେ ମାନେ ଚାଷୀ କୋପରେଟିଭ ବ୍ୟାଙ୍କରେ ଲୋନ୍ ଗଲେ କରିଛେ, ଆରୁ ମୁଇଁ ଚାଷୀ ପରିଚୟ ପତ୍ର ସବୁ ବ୍ୟବସ୍ଥା ଥାଇକିରି ଆମେ ନିପାର। ସରକାର ଯେଉଁ କାଳିଆ ଯୋଜନା 2018 ମସିହାରେ ବାହାର କଲେ, ଏଥିରେ ଆମେ ପଞ୍ଚାୟତ ଲେବୁଲରେ ଆପ୍ଲାଏ କଲୁ, ବ୍ଲକରେ ଆପ୍ଲାଏ କଲୁ, ଆମର ନାଁ କାଳିଆ ଯୋଜନା ଲିଷ୍ଟରେ ଅଛି, ଅଧ୍ୟାବଧି ଆମେ ଟଙ୍କାଟେ ପାଇଲୁନି। ଇଏ ପ୍ରକୃତ ଯେଉଁ ଯୋଜନା ସରକାରଙ୍କର, ଇଏ ଯେଉଁ ଯୋଜନା ନବୀନ ବାବୁଙ୍କର, ଇଏ ପ୍ରକୃତ କାହା ପାଇଁ? କୋଉ ଆମେ ତ ହିତାଧିକାରୀ ପାଇଲୁନି, ଗୁଡ଼ାଏ ଅଯୋଗ୍ୟ ଚାଷୀକି ଦେଲେ। ମୁଇଁ ତ ଏହା ଆଶା ନେନ ପାଇମି ବୋଲିକରି, କାରଣ ଦେଖୁନ୍ ଏତ୍କି ବରଷ ହେଲାନ, 2 ବରଷ ହେଲାନ କାଳିଆ ଯୋଜନା ବାହାରିକରି, ଗୋଟେ ସିଜନ୍ର ପଇସା ବି ଆକାଉଣ୍ଟରେ ନେ ପଡ଼ି, ଏହା ଦେବି ଆର୍ ପଡ଼ବା ବୋଲି ଆଶା ନେଲା ହେବା। କାଳିଆ ଯୋଜନାକେ ବନ୍ଦ କରିକରି ସେ ଚାଷୀ ଧାନମାନଙ୍କେ ଗିନୁନ୍, ସେ ଚାଷୀମାନେ ହେଲେ କିଛି ଉପକୃତ ହେଇପାରିବେ। ଇ ଦଳୀୟ କାର୍ଯ୍ୟକ୍ରମ ମାନକେ ଯେନ୍ ହିସାବେ ଯେନ୍ କାଳିଆ ଯୋଜନା ଦଉଛନ୍, ଏଇଟାକେ ବନ୍ଦ କରାଯାଉ। ଯୋଜନା ଆରମ୍ଭ କଲାବେଳେ 75 ଲକ୍ଷ ଚାଷୀଙ୍କୁ ସହାୟତା ଦେବେ ବୋଲି ସରକାର ଲକ୍ଷ୍ୟ ରଖିଥିଲେ, କିନ୍ତୁ 2019 ଜୁଲାଇରେ ସରକାର କହିଲେ ପ୍ରଥମ କିସ୍ତିରେ 51,05,290 ଚାଷୀଙ୍କୁ 5,000 ଲେଖାଏଁ ଟଙ୍କା ଦିଆଯାଇଛି। ତେବେ 3 ମାସ ପରେ ଅର୍ଥାତ୍ ସେପ୍ଟେମ୍ବର 2019 କୃଷିମନ୍ତ୍ରୀ ବିଧାନସଭାରେ ପୁଣି କହିଲେ ପ୍ରଥମ କିସ୍ତିରେ କାଳିଆ ଟଙ୍କା ପାଇଛନ୍ତି 48,65,053 ଚାଷୀ। ସେହିପରି ଦ୍ୱିତୀୟ କିସ୍ତିରେ 45,77,822 ଚାଷୀଙ୍କୁ ସରକାର ଦେଇଥିଲେ କାଳିଆ ସହାୟତା। ଅର୍ଥାତ୍ ପ୍ରଥମ କିସ୍ତି ପାଇଥିବା ଚାଷୀଙ୍କ ମଧ୍ୟରୁ 5,27,468 ଜଣ ଚାଷୀଙ୍କୁ ମିଳିନଥିଲା ଦ୍ୱିତୀୟ କିସ୍ତି ଟଙ୍କା। ତେବେ ସବୁଠୁ ଅଡୁଆ ଆଣିଥିଲା ଅଯୋଗ୍ୟଙ୍କୁ ଟଙ୍କା ହସ୍ତାନ୍ତର। କୃଷିମନ୍ତ୍ରୀ କହିଥିଲେ 3,41,000 ଅଯୋଗ୍ୟଙ୍କୁ ଟଙ୍କା ଦିଆଯାଇଛି। ତାକୁ ଭେରିଫିକେସନ୍ ବେଳେ ଅଧିକା ପାଇ ଯେତେବେଳେ ଡିସ୍ପର୍ସ କରାହେଲା, ସେତେବେଳେ ଗୋଟେ ପରିବାରରୁ ଜଣେ ଦୁଇ ଜଣ ପାଇଯାଇଛନ୍ତି, ସେଇଭଳିଆ 3 ଲକ୍ଷ ପରିବାର ଅଛନ୍ତି। ପରେ ବିବାଦ ହେବାରୁ କହିଲେ ଅଯୋଗ୍ୟଙ୍କ ସଂଖ୍ୟା 45,965। ଟଙ୍କା ଫେରାଇବା ପାଇଁ ନୋଟିସ୍ ବି ଜାରି କରିଥିଲେ ସରକାର। ସେପଟେ ପୁଣି ଏକ ପ୍ରଶ୍ନର ଉତ୍ତରରେ କୃଷିମନ୍ତ୍ରୀ କହିଲେ ପ୍ରଥମ କିସ୍ତିରେ 1,01,151 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟ କିସ୍ତିରେ 1,408 ଜଣ ଚାଷୀ ଅଯୋଗ୍ୟ ଅଛନ୍ତି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଉତ୍ତର ସରକାରଙ୍କ କାଳିଆ ଯୋଜନାକୁ ଅଧିକ ଗୋଳମାଳିଆ କରିଥିବା ବେଳେ ଏବେ ଅଲଗା ଅଲଗା ତଥ୍ୟ ଦେଇ ଚାଷୀଙ୍କୁ ରାଜ୍ୟ ସରକାର ବିଭ୍ରାନ୍ତି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ, ଯାହାର ଜବାବ ରଖିଛି ବିଜେଡି। ଯଦି ରାଜ୍ୟ ସରକାରଙ୍କ ପାଖରେ 53 ଲକ୍ଷ ଚାଷୀଙ୍କର ତାଲିକା ଅଛି, ତେବେ ପିଏମ୍ କିସାନ ପାଇଁ ଆପଣ କାହିଁକି ସେ ତାଲିକା ପ୍ରଦାନ କରୁନାହାନ୍ତି? ଯେଉଁ ଅଧିକାରୀମାନେ ଏ ଅଯୋଗ୍ୟ ହିତାଧିକାରୀ ତାଲିକା କଲେ, ସରକାର ସ୍ପଷ୍ଟ କରନ୍ତୁ ତାଙ୍କ ଉପରେ ସରକାର କ'ଣ ଆକ୍ସନ୍ ନେଇଛନ୍ତି। ପୂର୍ବରୁ କାଳିଆ ଯୋଜନାରେ 50 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ଦେବେ ବୋଲି ରାଜ୍ୟ ସରକାର କହିଥିଲେ, ସେଥିମଧ୍ୟରୁ 3,41,000 ଅଯୋଗ୍ୟ ହିତାଧିକାରୀ ପଡ଼ିବା ପରେ ପୁଣି କାଳିଆ ଯୋଜନାରେ 53 ଲକ୍ଷ ଚାଷୀ କେଉଁଠୁ ଆସିଲେ? ତାଙ୍କର ତ ମନ୍ତ୍ରୀ ବିଧାନସଭାରେ ସ୍ପଷ୍ଟ ଭାବରେ କହିଥିଲେ ଯେ କେଉଁମାନେ ନାମମାତ୍ର ଚାଷୀ, କେଉଁମାନେ ଛୋଟ ଚାଷୀ, କେଉଁମାନେ ଭୂମିହୀନ ଚାଷୀ, ଏ ତଥ୍ୟ ମୋ ପାଖରେ ନାହିଁ। ତାହେଲେ ଓଡ଼ିଶା ସରକାର ସେ ତଥ୍ୟ ପାଇଲେ କେଉଁଠୁ ବର୍ତ୍ତମାନ? ଅତଏବ ଇଏ ପୁନର୍ବାର ଗୋଟେ ନୂଆ ଜୁମଲା ବୋଧହୁଏ ଚିନ୍ତା କରୁଛନ୍ତି ସରକାର, ବୋଧେ କିଛି ଦିନ ଭିତରେ ପଞ୍ଚାୟତ ନିର୍ବାଚନ କିମ୍ବା ମ୍ୟୁନିସିପାଲିଟି ନିର୍ବାଚନ କରିବେ। ଏଥିରେ ବିରୋଧୀ ଦଳର ଯେଉଁମାନେ କହୁଛନ୍ତି 2 ବର୍ଷ ପରେ କାହିଁ ମନେ ପଡ଼ିଲା,
ମନେ ପଡ଼ିଥିଲା। ଚାଷୀମାନେ ଅଛି ବିଚାରରେ ଅଛି ନିର୍ବାଚନ ଏ ବର୍ଷ ନିର୍ବାଚନ ବର୍ଷ ନୁହଁ, କିନ୍ତୁ ନିର୍ବାଚନ ସାଙ୍ଗରେ ଆକୁ ଯୋଡ଼ିବା ଅର୍ଥ ହେଉଛି ଚାଷୀମାନଙ୍କୁ ସହାୟତା କେମିତି ବନ୍ଦ ହେବ ସେ ବାବଦରେ ବିରୋଧୀ ପକ୍ଷରୁ ଅଭିଯୋଗ। ନିର୍ବାଚନ ପୂର୍ବରୁ ପ୍ରଚାର ସଭାରେ ମୁଖ୍ୟମନ୍ତ୍ରୀ କହୁଥିଲେ ସେ ଥିବା ଯାଏଁ ଚାଷୀଙ୍କୁ କାଳିଆ ଟଙ୍କାରୁ କେହି ବଞ୍ଚିତ କରିପାରିବେ ନାହିଁ। ତେବେ ପ୍ରଶ୍ନ, ଏବେ 5000 ବଦଳରେ ଚାଷୀଙ୍କୁ 2000 ଲେଖାଏଁ କାହିଁକି ଦେଉଛନ୍ତି ସରକାର? ବାକି ଥିବା 3 କିସ୍ତିର ଟଙ୍କା କେବେ ଦେବେ? ଏ ଉତ୍ତର କିନ୍ତୁ ସରକାରଙ୍କ ପାଖରେ ନାହିଁ। ବରଗଡ଼ରୁ ମନୀଷ ଶର୍ମା, ବଲାଙ୍ଗୀରରୁ ସଦାଶିବ ସରାଙ୍ଗ, ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।